ନମସ୍କାର ଦର୍ଶକ ବନ୍ଧୁ, ବ୍ଲାକ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି 20 ତାରିଖ ଶନିବାର ଦିନ ବିଶ୍ୱ ଶିଶୁ ଦିବସ ଅବସରରେ ମଙ୍ଗଳାଘାଟଠାରେ ଅବସ୍ଥିତ ଥିବା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଛଇତନାସ୍ଥିତ ନାଲିହଣା, ଗଡ଼ଭିଙ୍ଗୁରା, ଥରବାଦୀ ଗ୍ରାମରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ବସ୍ତ୍ର ବଣ୍ଟନ କରାଯିବା ସହ ଛୋଟ ଛୋଟ ଶିଶୁମାନଙ୍କୁ ମିଠା ବଣ୍ଟନ କରାଯାଇ ଏକ ନିଆରା ଭାବରେ ଶିଶୁ ଦିବସର ଅଭିନନ୍ଦନ ଜଣାଇଛି ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ପୁରୀ ଟ୍ରାଫିକ୍ ଆଇଆଇସି ଶ୍ରୀଯୁକ୍ତ ଦିଲୀପ କୁମାର ଧଳ ଉପସ୍ଥିତ ରହି ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ନିଜର କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ।